ହିଞ୍ଜିଳିକାଟୁ ସ୍ଥାନୀୟ ପୌର ପରିଷଦରେ ଏକ ଦୁଃଖଦ ଘଟଣା ଘଟିଛି। ପୂର୍ବତନ ଏନ୍ଏସି କାଉନ୍ସିଲର ହରେକୃଷ୍ଣ ମହାକୁଡ଼ଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ସେ 2003ରେ ହିଞ୍ଜିଳିକାଟୁ ଏନ୍ଏସି 16 ନମ୍ବର ୱାର୍ଡରୁ ବିଜେଡ଼ି ଦଳରୁ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇଥିଲେ। ହରେକୃଷ୍ଣ ଜଣେ ମେଳାପି, ଧର୍ମପରାୟଣ, ବନ୍ଧୁ ବତ୍ସଳ, ନିଷ୍ଠାଭାଷୀ, ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ହିଞ୍ଜିଳିକାଟୁ ଦେବପ୍ରସାଦ ନାହାକଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ପାସ୍।